ଏହା ଏକ କେନ୍ଦ୍ରୀୟ ଯୋଜନା ହୋଇଥିବାରୁ ଦେଶର ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଭଳି ଆମ ରାଜ୍ୟ ଓଡ଼ିଶାର ଉଚ୍ଚଶିକ୍ଷା ଆଶାୟୀ ଛାତ୍ରଛାତ୍ରୀ ମଧ୍ୟ ବେଶ ଉପକୃତ ହୋଇପାରିବେ। ଆର୍ଥିକ ଦୃଷ୍ଟିରୁ ପଛୁଆ ଥିବା ଅନେକ ପରିବାରର ମେଧାବୀ ଛାତ୍ରଛାତ୍ରୀଙ୍କ ଉଚ୍ଚ ଶିକ୍ଷା ଲାଭ କରିବାର ଆଶା ଓ ସ୍ୱପ୍ନ ପୂରଣ କରିବ ପିଏମ୍ ବିଦ୍ୟାଲକ୍ଷ୍ମୀ। ଏହି ଯୋଜନାକୁ ନେଇ ଆଶାବାଦୀ ଅଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍ ତଥା ସଚେତନ ନାଗରିକ। ଆସନ୍ତୁ ଜାଣିବା ପିଏମ୍ ବିଦ୍ୟାଲକ୍ଷ୍ମୀଙ୍କୁ ନେଇ ସେମାନେ କ'ଣ ରଖୁଛନ୍ତି ନିଜ ନିଜର ମତ। ଏହା ମୁଖ୍ୟତଃ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଯୋଜନା ମୁଁ କହିପାରେ, କାରଣ ରୁରାଲ ବେଲ୍ଟରେ ଯେଉଁ ପିଲାମାନେ ରହୁଛନ୍ତି ସେମାନେ ଏ ଅର୍ଥ ଅଭାବରୁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଯାହାଦ୍ୱାରା ସେମାନେ ବାହାରୁ କାମ କରିବାକୁ ପଳାଉଛନ୍ତି। ତ ବହୁତ ଭଲ ଭଲ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାରକୁ ପଳାଉଛି, କିନ୍ତୁ ଏଇଭଳିଆ ଯୋଜନା ଯେଉଁ ଆସିଛି ମୁଁ ଭାବୁଛି ନିହାତି ଭାବରେ ସେ ପିଲାମାନେ ଏଥିରେ ଉପକୃତ ହେବେ। ଆଉ ଏଇଥିପାଇଁ ମୁଁ ଆନ୍ତରିକ ଭାବରେ ଜଣେ ଶିକ୍ଷକ ହିସାବରେ ଆମର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ପ୍ରତିବର୍ଷ 22 ଲକ୍ଷ ଛାତ୍ରଛାତ୍ରୀମାନେ ଏଇ ଆମର ଯୋଜନା ଦ୍ୱାରା ଉପକୃତ ହୋଇପାରିବେ। ଆମର ପ୍ରଧାନମନ୍ତ୍ରୀ ଏବଂ ଆମର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ 3,600 କୋଟି ଏଇ ଯୋଜନା ପାଇଁ ଖର୍ଚ୍ଚ କରିଛନ୍ତି, ସେ ମାନେ ଆଦାୟ କରିଛନ୍ତି। ସେଇଥିଯୋଗୁଁ ମୋ ହିସାବରେ ପ୍ରତିବର୍ଷ ଯେ ବହୁତ ସାରା ଯେଉଁ ଗରିବ ଲୋକ, ଗରିବ ଛାତ୍ରଛାତ୍ରୀମାନେ ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେଇପାରିବ। ଆଉ ପ୍ରଧାନମନ୍ତ୍ରୀ ସାରା ରାଜ୍ୟରେ ବର୍ଷକୁ, ସାରା ଭାରତରେ ବର୍ଷକୁ 22 ଲକ୍ଷ ପିଲାଙ୍କୁ ଉପକୃତ କରିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ଆ ଦ୍ୱାରା 10 ଲକ୍ଷ ଟଙ୍କା ମେଧାବୀ ଛାତ୍ରମାନେ ଋଣ ପାଇପାରିବେ, ସେଥିରୁ 75% ଗ୍ୟାରେଣ୍ଟି ବିନା ବନ୍ଧକରେ ଋଣ ନେଇପାରିବେ। ତେଣୁକରି ସେମାନେ ଉପକୃତ ହେଲେ ଦେଶ ଯଥାର୍ଥରେ ଆଗିବ ଏବଂ ଭାରତ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିବାର ସମ୍ଭାବନା ଅଛି। ବହୁତ ଜଣଙ୍କର ଇଚ୍ଛା ଥାଏ କି ଆମେ ଉଚ୍ଚ ଶିକ୍ଷା କରିବୁ, କିନ୍ତୁ ତାଙ୍କର ଆର୍ଥିକ ଅସୁବିଧା ଯୋଗୁଁ ସେ ଉଚ୍ଚ ଶିକ୍ଷା କରିପାରିନଥାନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ଏଇ ଯୋଜନାଟି ବାହାର କରିଛନ୍ତି, ସେଥିପାଇଁ ଯେଉଁମାନେ ବଞ୍ଚିତ ରହୁଛନ୍ତି ସେମାନେ ଏହାର ଲାଭ ଉଠାଇକି ଉଚ୍ଚ ଶିକ୍ଷା ପାଇଁ ପଢ଼ି ପାରୁଛନ୍ତି। ବନ୍ଧକ ବିହୀନ ଓ ଗ୍ୟାରେଣ୍ଟି ମୁକ୍ତ ଶିକ୍ଷା ଋଣର ଯୋଜନା ପିଏମ୍ ବିଦ୍ୟାଲକ୍ଷ୍ମୀ ମେଧାବୀ ଯୁବପିଢ଼ିଙ୍କ ଆଶା ଆକାଂକ୍ଷା ପୂରଣ ଦିଗରେ ଏକ ବଡ଼ ଭୂମିକା ତୁଲାଇବ, ଯାହା ଆମ ଦେଶ ପାଇଁ ସମୟର ଆବଶ୍ୟକତା ବୋଲି କୁହାଯାଇପାରେ। ଏହାଦ୍ୱାରା ଉଚ୍ଚଶିକ୍ଷା କ୍ଷେତ୍ରଟି ଅଧିକ ସୁଦୃଢ଼ ହେବା ସହ ମାନବ ସମ୍ବଳର ବିକାଶ ହୋଇପାରିବ। ବିଶ୍ୱ ବଜାରରେ ଅଧିକରୁ ଅଧିକ ନିଯୁକ୍ତି ଯୋଗ୍ୟ ହୋଇପାରିବେ ଭାରତୀୟ ଯୁବପିଢ଼ି, ଯାହା ଦେଶର ଆର୍ଥିକ ଏବଂ ବୌଦ୍ଧିକ କ୍ଷମତାର ବୃଦ୍ଧି ଦିଗରେ ବେଶ ସହାୟକ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।